ଆଜ୍ଞା, ସମସ୍ତଙ୍କର ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହୁଏ, କିନ୍ତୁ ମୋ ଲଭ୍ ଆଟ୍ ଫର୍ଷ୍ଟ ଫାଇଟ୍। पैसा नौ जो हाड़े हाड़े प्रिपरेशन आड़े साड़े जो चिकन दे जो तादरे किले तेल भासुची तमे जो पानी देथिलो पूरा पानी छिया मटन देथिलो सरे पुनी बुढी छली कोन छि कि मैडम से छेली मानकर मेरे सीजन चलची तो तेडु 16 वर्ष छेली आ मिली परना तू एते भालो हे लुकाई मो बाध्य होवे त दे चाही ये मोर माई जी मुई तर पुरुष तू एते भालो लागो काई मो बाध्य होवे ଅଣ୍ଟାରୁ ଟିକେ ଗୁଳି ବାହାର କରିଦିଏ। ଆଉ ଆମ ଏ ଲଭ୍ ଫାଇଟ୍ ଭିତରେ ସବୁବେଳେ ବଳି ପଡ଼ନ୍ତି ମୋ ପାର୍ଟନର। ସେ ଜ୍ୟୋତିଷ ଠିକ କହିଥିଲା ମତେ ଯେ 40% ମୋର ଧନହାନି ପ୍ରାଣପୀଡା ଆଉ ବାଡ଼ୁଅ ଦୋଷ ଅଛି। ଆଜ୍ଞା, ଯାହାର ଫ୍ୟାକ୍ଟ୍ରି ଏତେ ସୁନ୍ଦର, ତା ପ୍ରଡକ୍ଟଟା ବି ତ ସୁନ୍ଦର ହବ ନା ନାହିଁ। ଭାଇନା, ଗେଣ୍ଡୁମାଳ କେତେ? 200 ଟଙ୍କା। ଗୋଟେ ଗେଣ୍ଡୁ ଫୁଲ କ'ଣ କରିବି? ରଖିବ ତ ରଖ, ନହେଲେ ଫୋପାଡ଼ି ଦିଅ। ଗୋଟେ ଗେଣ୍ଡୁ ଫୁଲ ଲୋଟକା ପାଇଗଲା ମତେ ଭଲ। ତମ ଝିଅମାନଙ୍କର ଚନ୍ଦେଇବା ଗୁଣଟା କୁଆଡ଼େ ଗଲାଡି? ନିଆ ଗରମ ଥିବ, ଆଣିଦେବି ଖାଇବ। ଆଉ ଗୋଲାପ ପାଖରେ କଣ୍ଟା ତ ଥିବେ ନା? ହଣା ମୁହକୁ ଡାକିକି ପଚାରୁଛ, କେହି ଦେଖିନାହାନ୍ତି? ଜଗିଥିଲେ ଯିଏ ଜଗିଥାଉ ଟେନସନ ନାହାନ୍ତି, ଗୋଲକିପର ଥିଲେ କଣ ଗୋଲ ହୁଏନି। କଥାରେ ଅଛି, ଯେତେ ବାଧା ବିଘ୍ନ ଆସିଲେ ବି ଲଭ୍ର ଗାଡ଼ି ଗଡ଼ି ଚାଲେ, ଆଉ ଆମର ଏମିତିରେ ବି ଏକ୍ସପ୍ରେସ୍ ଗାଡ଼ି ମାନେ ଲଭ୍ ଏକ୍ସପ୍ରେସ୍। ହାଇ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆ କୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲାରେ ଲଭ୍ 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 ଏକ୍ସପ୍ରେସ୍, ଗଡ଼ିଲାରେ ଲଭ୍ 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 ଏକ୍ସପ୍ରେସ୍।